ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପରିସରରେ ଥିବା ସରକାରୀ ସେବା ମହାବିଦ୍ୟାଳୟର ଛାତ୍ରଙ୍କୁ ଛାତ୍ରାବାସ ପ୍ରଦାନ କରାଯିବାକୁ ଦାବି ହୋଇଛି। ଏନେଇ ଛାତ୍ରମାନେ ବୁଧବାର ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। 2009ରୁ ମହାବିଦ୍ୟାଳୟରେ ଆରମ୍ଭ ହୋଇଥିବା ପୁରୁଷ ନର୍ସିଂ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଙ୍କ ପାଇଁ ଛାତ୍ରାବାସ ନିର୍ମାଣ ହୋଇଛି। ଗତ ସପ୍ତାହରେ ଏହାର ଉଦ୍ଘାଟନ ମଧ୍ୟ ସରିଛି, କିନ୍ତୁ ଏଯାଏଁ ଛାତ୍ରାବାସରେ ରହିବାକୁ ଅନୁମତି ପ୍ରଦାନ କରାଯାଉନାହିଁ। ଆନ୍ଦୋଳନରତ ଛାତ୍ରମାନେ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ 2009ରୁ ମହାବିଦ୍ୟାଳୟରେ ପୁରୁଷ ସେବା ପାଠ୍ୟକ୍ରମର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ଏହି ମହାବିଦ୍ୟାଳୟର ପୁରୁଷ ବେସିକ୍ ନର୍ସିଂରେ 16 ପୋଷ୍ଟ, ବେସିକ୍ ନର୍ସିଂରେ 87 ଏବଂ MSc ନର୍ସିଂ ପାଠ୍ୟକ୍ରମରେ ଜଣେ ଛାତ୍ର ଅଧ୍ୟୟନ କରୁଛନ୍ତି। ଏମାନଙ୍କ ରହିବାକୁ ଛାତ୍ରାବାସ ନିର୍ମାଣ ପାଇଁ ବହୁବାର ଦାବି ହୋଇଥିଲା। ଏହାପରେ ମହାବିଦ୍ୟାଳୟ ପରିସରରେ ଛାତ୍ରାବାସ ନିର୍ମାଣ ପାଇଁ 2017 ଫେବୃଆରୀରେ ରାଜ୍ୟ ସରକାରଙ୍କ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଅନୁମତି ମିଳିଥିଲା। ଏବେ 262.27 ଲକ୍ଷ ଟଙ୍କା ବ୍ୟୟରେ ମହାବିଦ୍ୟାଳୟ ପରିସରରେ 11 କୋଠରୀ ବିଶିଷ୍ଟ ଛାତ୍ରାବାସ ନିର୍ମାଣ କାର୍ଯ୍ୟ ମଧ୍ୟ ସରିଛି। ଗତ ସପ୍ତାହରେ ଏହି ଛାତ୍ରାବାସର ଉଦ୍ଘାଟନ ମଧ୍ୟ ହୋଇଛି, ତଥାପି ଏଯାଏଁ ରହିବାକୁ ଅନୁମତି ପ୍ରଦାନ କରାଯାଇନଥିବା ଛାତ୍ରମାନେ କହିଛନ୍ତି। ସେମାନେ କହୁଛନ୍ତି କ'ଣ କହିବେ ତା ଉପରେ? ଗତକାଲି ରାତିରେ ଗୋଟେ ନୋଟିସ୍ ଆସିଛି, ଯେଉଁଟା ଲେଖା ହେଇଛି ଯେ ଗର୍ଲସ୍ ମାନେ ଖାଲି ଡ୍ୟୁଟି ଆଉ କ୍ଲାସେସ୍ ଆଟେଣ୍ଡ କରିବେ, ଯେଉଁଟାକି ଆମେ ବି ସପୋର୍ଟ କରୁନୁ। କାହିଁକିନା ଆମେ ଗୋଟେ ଏମିତି କଲେଜରେ ପଢ଼ୁଛୁ ଯେଉଁଠି ବଏଜ୍ ଆଉ ଗର୍ଲସ୍ ମିଶିକି ପାଠ ପଢ଼ନ୍ତି। ତ ଯଦି ନୋଟିସ୍ ଗୋଟେ ଆସୁଛି କେବଳ ଗର୍ଲସ୍ଙ୍କ ପାଇଁ, ସେଇଟା ଆପ୍ଲିକେବଲ୍ ହେଇପାରିବନି, କାହିଁକିନା ବଏଜ୍ ମାନେ ବି ପଢ଼ୁଛନ୍ତି। ଆଉ ଯେହେତୁ ଷ୍ଟ୍ରାଇକ୍ ଚାଲିଛି, ଗର୍ଲସ୍ ମାନେ ସପୋର୍ଟ କରୁଛନ୍ତି, ଖାଲି ଏମିତି ଗୋଟେ ନୋଟିସ୍ କାଢ଼ିବା କଥା ମାନେ ଆମେ ସମର୍ଥନ କରୁନୁ ଯେ ଗର୍ଲସ୍ ମାନେ ତୁମେ ଡ୍ୟୁଟି ଯାଅ ଆଉ କ୍ଲାସେସ୍ କର। ଆମେ ତ ଷ୍ଟ୍ରାଇକ୍ରେ ବସିଛୁ, ଆମେ ଆଉ କ୍ଲାସେସ୍ ଯାଇବି। ମୋ ନାଁ ପଦ୍ମଜା ସାହୁ, ଫ୍ରମ୍ ବେସିକ୍ BSc ଫାର୍ଷ୍ଟ ଇୟର୍। କ'ଣ କହିବେ ଆଜି ଧାରଣା ବସୁଛନ୍ତି? ଆଜି ଧାରଣା ତ 3 ଦିନ 4 ଦିନ, ଆଜି 4th ଡେ, 17ରୁ ବସିଛୁ, ଆଜି 20 ହେଇଗଲାଣି। କିନ୍ତୁ କିଛି ମାନେ ସେମିତି ଆମକୁ ସନ୍ତୋଷ ଦେଲା ଭଳିଆ କୌଣସି ଜିନିଷ ମିଳିନି। ସେମାନେ ମାନେ ଏବେ କହୁଛନ୍ତି ଆମେ କିଛି କରିପାରିବାନି, ଗଭର୍ଣ୍ଣମେଣ୍ଟ ବଡି ଯାହା କରିବ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।